ନମସ୍କାର ଫ୍ରେଣ୍ଡସ୍ ଆପଣଙ୍କ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବସରେ କରିବା ପାଇଁ ସେ ଝିଅ ବା ସ୍ତ୍ରୀକୁ ନିଜ ପ୍ରେମରେ ପାଗିଳି କରିବା ପାଇଁ ତେବେ ଆଜିର ଏହି ଭିଡ଼ିଓଟିରେ ଆପଣଙ୍କ ଏହି ଇଚ୍ଛାକୁ ପୂରଣ କରିବ କାରଣ ଆଜି ମୁଁ ବତାଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ ଯାହାକୁ ଆପଣ ବିନା କୌଣସି ଖର୍ଚ୍ଚରେ ନିଜେ ଘରେ ବସି ବସି କରିପାରିବେ ଏ ବିଧିଟି ଆପଣ ଦେଖିବାକୁ ସହଜ ଲାଗିପାରେ କିନ୍ତୁ ଇଏ ମହାଶକ୍ତିଶାଳୀ ବିଧି ଏ ଶକ୍ତିଶାଳୀ ବିଧିକୁ ଯଦି ଆପଣ ଥରେ ମାତ୍ର ସିଦ୍ଧ କରିଦେଲେ ଯେଉଁ ଝିଅ ବା ବିବାହିତ ମହିଳା ଉପରେ ଏହାକୁ ଆପଣ ପ୍ରୟୋଗ କରିବେ ସେ ଜୀବନସାରା ପାଇଁ ଆପଣଙ୍କ ବସରେ ରହିବ ତେବେ ଏ ବସୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଏବଂ ଗୋଟିଏ ସିଦ୍ଧ ମନ୍ତ୍ରର ଆବଶ୍ୟକ ଆପଣ ଭାବୁଛନ୍ତି କି ଲବଙ୍ଗରେ କେମିତି କାହାକୁ ବଶୀଭୂତ କରିପାରିବେ କିନ୍ତୁ ଏହା ସତ ଏହାକୁ ଆପଣ ସିଦ୍ଧ କରିବେ ତାପରେ ଇଏ କାମ ଦେବ ଫ୍ରେଣ୍ଡସ୍ ଆପଣ ଉତ୍ତର ଦିଗକୁ ମୁହଁ କରି ବସିପଡ଼ିବେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା'ର ମୁହଁକୁ ନିଜ ମନରେ ଭାବିବେ ଲବଙ୍ଗକୁ ନିଜ ହାତରେ ଧରି ଆପଣ ଏହିଭଳି ଭାବରେ ଛୁଆଇଁବେ ଦେଖନ୍ତୁ ଏହିଭଳି ଛୁଆଇବା ସମୟରେ ଆପଣ ନିଷ୍ଠାର ସହ ଗୋଟିଏ ମନ୍ତ୍ରର ଏକାବନ ଥର ଉଚ୍ଚାରଣ କରିବେ ମନ୍ତ୍ରଟି ହେଉଛି ତ୍ରିଂ ତ୍ରିଙ୍ଗ ତ୍ରିଙ୍ଗ୍ ବସଂ ନମ ତ୍ରିଙ୍ଗ୍ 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 ବସଂ ନମ ତ୍ରିଙ୍ଗ୍ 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 ବସଂ ନମ ଜପି ସାରିବା ପରେ ଆପଣ ଅନୁଭବ କରିବେ ଆପଣଙ୍କ ହାତ ଭାରି ଲାଗିବ ଯଦି ହାତ ଭାରି ନ ଲାଗିବ ତେବେ ମନ୍ତ୍ରଟିକୁ ଶହେ ଆଠ ଥର ଜପ କରିବେ ମନ୍ତ୍ର ପଢ଼ିସାରିବା ପରେ ସେ ଝିଅର ନାଁ ସାତ ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ ଏ ଲବଙ୍ଗକୁ ଚୋରି ଗୁଣ୍ଡ କରିନେବେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାକୁ ଆପଣ ଏଇ ଲବଙ୍ଗ ଗୁଣ୍ଡ କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଖୁଆଇ ଦେବେ ସପ୍ତାହେ ମଧ୍ୟରେ ସେ ଆପଣଙ୍କ ବସରେ ହୋଇଯିବ ଏ ବିଧିକୁ ଆପଣ ଶନିବାର ଦିନ କରିବେ ଆପଣ ଯେକୌଣସି ସମୟରେ ଏଇ ବିଧିକୁ କରିପାରିବେ ଧନ୍ୟବାଦ